କଥାଶିଳ୍ପୀ ଗୌରହରି ଦାସଙ୍କର କଥାଟି ପୁସ୍ତକର 14ତମ କାହାଣୀ ଅଚିହ୍ନା ଦେବଦୂତ। ଗୋଟେ ଝଡ଼ ତୋଫାନ ରାତି। ଫିଲାଡେଲଫିଆ ଘୁରି ଆସିଥିବା ବୟସ୍କ ଦମ୍ପତି ରାତିକର ଆଶ୍ରୟ ଲାଗି ଖୋଜୁଥାନ୍ତି ହୋଟେଲଟିଏ। ଖୋଜି ଖୋଜି ତିନ୍ତି ସାରିଲେଣି ଦୁହେଁ ବର୍ଷାରେ। ଏମିତି ଅବସ୍ଥାରେ ସେମାନେ ଗୋଟେ ହୋଟେଲରେ ପହଞ୍ଚି ଅଭ୍ୟର୍ଥନା କାଉଣ୍ଟରର କ୍ଲର୍କକୁ ପଚାରିଲେ, ରାତିକ ଲାଗି ଆମକୁ କୋଠରୀଟିଏ ମିଳିବ କି? ତରୁଣ କ୍ଲର୍କ ଜଣକ ହସି ହସି କହିଲେ, ସହରରେ 3ଟି ବଡ଼ ବଡ଼ ସମ୍ମିଳନୀ ହେଉଥିବାରୁ ଆମ ହୋଟେଲର ସବୁ ରୁମ୍ ବୁକିଂ ହୋଇଯାଇଛି। ତେବେ ଆପଣଙ୍କୁ ଦେଖି ମୁଁ ଜାଣିପାରୁଛି ଯେ ଆପଣଙ୍କର ପ୍ରୟୋଜନ ଜରୁରୀ। ଆପଣ ଯଦି କିଛି ନ ଭାବନ୍ତି ତାହେଲେ ମୋ ରୁମ୍ରେ ଆପଣ ଦିହେଁ ରହିପାରନ୍ତି। ତେବେ ସେଇଠି ଗୋଟେ ଆରାମଦାୟକ ସୁଇଟ୍ ନୁହେଁ, ସାଧାରଣ କୋଠରୀଟିଏ। ମାତ୍ର ଆପଣ ଶୋଇବେ କେଉଁଠି? ଭଦ୍ରଲୋକ କ୍ଲର୍କକୁ ପଚାରିଲେ। ଏଇଠି, ଏଇ ଅଫିସରେ ମୁଁ ବେଶ ରାତିଟା ବିତେଇ ଦେଇପାରିବି, ବିଶେଷ ଅସୁବିଧା ହେବନି। ବୟସ୍କ ଭଦ୍ରଲୋକ ଜଣକ ନିଜର ସ୍ୱାଚ୍ଛନ୍ଦ୍ୟ ଲାଗି ଆଉ କାହାକୁ ଅସୁବିଧାରେ ପକାଇବାକୁ ଚାହୁଁନଥିଲେ। ମାତ୍ର କ୍ଲର୍କ ଜଣକ କହିଲେ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, ରାତି ଅନେକ ହେଲାଣି, ଆପଣ ଯାଆନ୍ତୁ ଶୋଇବେ। ପରଦିନ ସକାଳେ ଭଦ୍ରଲୋକ ଜଣକ ବିଲ୍ ପଇଠ କରି ହୋଟେଲରୁ ବିଦାୟ ନେଲା ବେଳେ ସେଇ କ୍ଲର୍କ ଜଣକୁ କହିଲେ, ଆପଣ ଆମେରିକାର ସବୁଠୁ ବଡ଼ ହୋଟେଲର ମୁଖ୍ୟ ହେବା ଲାଗି ଯୋଗ୍ୟ। 2 ବର୍ଷ ବିତିଗଲା। ତରୁଣ କ୍ଲର୍କ ଜଣକ ଝଡ଼ ତୋଫାନ ରାତିର କଥା ଭୁଲି ଯାଇଥାନ୍ତି। ଦିନେ ସେ ଖଣ୍ଡେ ଚିଠି ଏବଂ ନ୍ୟୁୟର୍କ ଯାଇ ଫେରିବା ଲାଗି ବିମାନ ଟିକେଟ୍ ପାଇଲେ ସେଇ ଭଦ୍ରଲୋକଙ୍କ ଠାରୁ। କ୍ଲର୍କ ଜଣକ ନ୍ୟୁୟର୍କ ଗଲେ। ବୟସ୍କ ଭଦ୍ରଲୋକ ତାଙ୍କୁ ନେଇ ସହରର ପଞ୍ଚମ ଗଳିରେ ଥିବା ଗୋଟେ ନବନିର୍ମିତ ହୋଟେଲ ପାଖରେ ପହଞ୍ଚାଇ ଦେଇ କହିଲେ, ମୁଁ ତୁମ ପାଇଁ ଏହି ହୋଟେଲ ତିଆରି କରିଛି, ଏହାର ପରିଚାଳନା ଦାୟିତ୍ୱ ତୁମର। ଅତିକାୟ ହୋଟେଲ ସୌଧଟିକୁ ଚାହିଁ ତରୁଣ କ୍ଲର୍କ ଜଣକ କହିଲେ, ଆପଣ ମୋ ସହ ପରିହାସ କରୁଛନ୍ତି। ଉତ୍ତରରେ ଭଦ୍ରଲୋକ କହିଲେ, ବିଶ୍ୱାସ କରନ୍ତୁ, ମୁଁ ପରିହାସ କରୁନାହିଁ। ଏହି ଭଦ୍ର ଜଣକ ଥିଲେ ୱିଲିୟମ ୱାଲ୍ଡର୍ଫ ଆସ୍ତର। ତାଙ୍କର ସେ ହୋଟେଲର ନାଁ ଥିଲା ୱାଲ୍ଡର୍ଫ ଆସ୍ତରିଆ ହୋଟେଲ ଏବଂ ସେଇ ତରୁଣ କ୍ଲର୍କ ଜଣଙ୍କର ନାଁ ଥିଲା ଜର୍ସି ବୋଲ୍ଟ। ଦୁଆର ଦୁଆର ବୋଲି ଜିନିଷ ବିକୁଥିବା ସାନ ପିଲାଟିକୁ ସେଦିନ ଖୁବ୍ ଭୋକ ଲାଗୁଥାଏ। ପାଖରେ କିନ୍ତୁ ଗୋଟିଏ ମିଲ୍ ପାଇଁ ଆବଶ୍ୟକ ଅର୍ଥ ନାହିଁ। ବହୁତ ସାହସ ସଞ୍ଚୟ କରି ସ୍ଥିର କଲା, ଆଗ ଘରେ ପହଞ୍ଚି ସେ କିଛି ଖାଇବା ମାଗିବ। ମାତ୍ର ଘରର କବାଟ ଖୋଲିଲେ ଜଣେ ସୁନ୍ଦର ଯୁବତୀ, ଯାହାଙ୍କୁ ଦେଖି ପିଲାଟିର ଖାଦ୍ୟ ମାଗିବା ପାଇଁ ସାହସ ହେଲା ନାହିଁ। କେବଳ କହିଲା, ଗିଲାସେ ପାଣି। ଯୁବତୀ ଜଣକ ଅବସନ୍ନ ପିଲାଟିକୁ ଦେଖି କ'ଣ ଭାବିଲେ କେଜାଣି, ତାକୁ ଗିଲାସେ କ୍ଷୀର ଆଣି ପିଇବାକୁ ଦେଲେ। ଅନେକ ବର୍ଷ ପରେ ଏହି ମହିଳା ଜଣଙ୍କର ସ୍ୱାସ୍ଥ୍ୟ ଖୁବ୍ ଖରାପ ହୋଇପଡ଼େ। ତାଙ୍କର ଚିକିତ୍ସା ଲାଗି ପ୍ରସିଦ୍ଧ ଡାକ୍ତର ହାୱାର୍ଡ କେଲିଙ୍କ ସହ ପରାମର୍ଶ କରାଯାଏ। ଡକ୍ଟର କେଲି ରୋଗିଣୀକୁ ଦେଖିବା କ୍ଷଣି ନିଜର ସହକର୍ମୀଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଯାହା କିଛି ସମ୍ଭବ ତାହା କର, ଖର୍ଚ୍ଚ ପାଇଁ ଚିନ୍ତା କର ନାହିଁ। ରୋଗିଣୀ ସୁସ୍ଥ ହେଲେ। ତେବେ ସେ ଜାଣିଥିଲେ ଡାକ୍ତରଖାନାର ବିଲ୍ ଭରଣା କରିବା ଲାଗି ତାଙ୍କ ପାଖରେ ଥିବା ସମ୍ବଳ ଯଥେଷ୍ଟ ହେବନି। ସେତିକିବେଳେ ହସ୍ପିଟାଲରୁ ତାଙ୍କର ଡିସଚାର୍ଜ ଚିଠି ସହ ବିଲ୍ଟି ଆସି ପହଞ୍ଚିଲା। ବିଲ୍ ଉପରେ ହାତ ଅକ୍ଷରରେ ଲେଖାଯାଇଛି, ବହୁଦିନ ତଳୁ ଗିଲାସେ କ୍ଷୀର ଜରିଆରେ ଏ ବିଲ୍ର ସମସ୍ତ ଦେୟ ପଇଠ କରାଯାଇସାରିଛି। ତା ତଳକୁ ଡାକ୍ତର କେଲିଙ୍କ ଦସ୍ତଖତ। ଭଦ୍ରମହିଳାଙ୍କ ଆଖିରୁ ଲୁହ ଝରି ଆସିଲା। ସେ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ଯେ ବହୁ ବର୍ଷ ତଳର ସେ କ୍ଳାନ୍ତ କିଶୋର ଜଣକ ଆଜିର ବିଖ୍ୟାତ ଚିକିତ୍ସକ ଡାକ୍ତର କେଲି। ଉଭୟ ତରୁଣ କ୍ଲର୍କ ଏବଂ ରୋଗିଣା ଭଦ୍ରମହିଳା ନିଜ ନିଜର ଅଭିଜ୍ଞତା ସମ୍ପର୍କରେ ଏକା ମନ୍ତବ୍ୟ ଦେଇଥିଲେ। ଆଖି ସାମ୍ନାର ମଣିଷକୁ ଅପରିଚିତ ଭାବି ଏଡ଼ାଇ ଯାଆନ୍ତୁ ନାହିଁ, ହୁଏତ ସେ ଦେବଦୂତ ହୋଇଥାଇପାରନ୍ତି।